ଶୁକର ସାଥୀ ସିଏରେ ପଦ୍ମ ଫୁଲ ବିଜେପି ତୁଲ ବାଜିଛି ନିର୍ବାଚନ ବିକୁଶରେ ଆଉ କିଏ ସେ ହେବ ନିର୍ବାଚନୀ ଗୀତ ଷ୍ଟୁଡିଓ ସରକାର ଗୀତରେ ଗୀତରେ ନିର୍ବାଚନୀ ପ୍ରଚାର ରେକର୍ଡିଂ ଷ୍ଟୁଡିଓ ଓ ପ୍ରିଣ୍ଟିଂ ପ୍ରେସ୍ ବି ପ୍ରସ୍ତୁତ ଦିନ କେଇଟା ପରେ ସାଧାରଣ ନିର୍ବାଚନ ଇଲେକ୍ସନ ସଙ୍ଗରେ କମ୍ପିବ ସହର ନିର୍ବାଚନ ପାଇଁ ଏବେ ଷ୍ଟୁଡିଓ ବ୍ୟସ୍ତ କମ୍ପୁଛି ରେକର୍ଡିଂ ରୁମ୍ ଚାଲିଛି ଧୁମଧଡ଼ାକ ଗୀତ ରେକର୍ଡିଂ ଉଠିବ ପଡ଼ିବ ଛକ ବଜା ଗୀତରେ ଗୀତରେ ବିଜେପି ବିଜେଡ଼ିର ଲଢ଼େଇ ବିଭିନ୍ନ ଗୀତର ନାରାରେ କମ୍ପୁଛି କଟକର ପ୍ରମୁଖ ଷ୍ଟୁଡିଓ ପ୍ରଡକ୍ସନ ହାଉସ୍ମାନଙ୍କରେ ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କ ଉଦ୍ଦେଶ୍ୟରେ ଓଡ଼ିଆ ସିନେମା ଓ ଆଲବମ୍ ଗୀତର ଟ୍ରାକ୍ରେ ନିର୍ବାଚନୀ ଗୀତ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ପ୍ରତିଟି ଗୀତରେ ପ୍ରାର୍ଥୀଙ୍କ ପରିଚୟ ପ୍ରତିଶ୍ରୁତି ସଫଳତା ଜିନ୍ଦାବାଦ ସ୍ଲୋଗାନ ରହିଛି ତେବେ ଏଥର ସାଧାରଣ ନିର୍ବାଚନ ପାଇଁ ପୁରୁଣା ଗୀତର ଟ୍ରାକ୍ ସହ କିଛି ନୂଆ ଗୀତ ବି ତିଆରି ହୋଇଛି ସେପଟେ ଗାୟକ ଗାୟିକାଙ୍କ ମାହୋଲରେ ଦେଖିବାକୁ ମିଳିଛି ଖୁସିର ଲହର ଗୀତ ରେକର୍ଡିଂ କରିବାରେ ବ୍ୟସ୍ତ କଣ୍ଠଶିଳ୍ପୀ ନିର୍ବାଚନୀ ଗୀତର ପ୍ରସ୍ତୁତି ତ ବହୁତ ଜୋରସୋରରେ ଚାଲିଛି ବଟ୍ ମାନେ ଏପର୍ଯ୍ୟନ୍ତ କ'ଣ କି ଯେହେତୁ ପ୍ରାର୍ଥୀ ତାଲିକା ସମ୍ପୂର୍ଣ୍ଣ ରୂପେ ଘୋଷଣା ହୋଇନି ସେଥିପାଇଁ କି ଟିକେ କାମଟା ଟିକେ ଧିମା ଅଛି କିଛି ମାନେ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କ ଗୀତଟା ସମ୍ପୂର୍ଣ୍ଣ ନୂଆ ରୂପେ ଲେଖାଯାଏ ଯେଉଁଟାକି ଯାହାକୁ ଥିମ୍ ସଙ୍ଗ୍ କହୁଛନ୍ତି ବା ଯାହାକୁ ଆପଣ ନୂଆ ଗୀତ ବୋଲି କହୁଛନ୍ତି ଆଉ ତା'ର ବି ବଜେଟ୍ ଅଲଗା ଆସେ କାରଣ ସେଥିରେ ସେ ଗୀତଟା କମ୍ପ୍ଲିଟ୍ ନୂଆ ଲେଖିବାକୁ ପଡ଼ୁଛି ତାପରେ ସେକେଣ୍ଡ କଥା ହେଉଛି ଯାହାର ସିଙ୍ଗର୍ ଡିମାଣ୍ଡ ରହୁଛି ଯେଉଁ ସିଙ୍ଗର୍ ଯାହାର ଡିମାଣ୍ଡ ରହୁଛି ତାଙ୍କୁ ନେଇକି କାମ କରିବାକୁ ପଡ଼ୁଛି ସେଥିପାଇଁ କି ମାନେ ଟାଇମ୍ ଭେରି କରୁଛି ଆକ୍ଚୁଆଲି ଅଫର୍ ତ ଆସୁଛି ଏବେ ମାନେ ଷ୍ଟାର୍ଟ ହେଇଗଲାଣି ପ୍ରାୟ ତ ଟାଇମ୍ ଦେବାକୁ ପଡ଼ୁଛି ସବୁ ଜିନିଷ ଭିତରେ ଆକୁ ବି ମ୍ୟାନେଜ୍ କରିକି ଯିବାକୁ ପଡ଼ୁଛି ମାନେ ପାଠପଢ଼ା ତ ଚାଲିଛି ମୋର କହିବାକୁ ଗଲେ ବେଶୀ ରୁଚି ଗୀତରେ ହିଁ ଅଛି ତ ପାଠ ସହିତ ଗୀତକୁ ମାନେ ଗୀତ ପାଇଁ କିଛି ପ୍ରୋବ୍ଲେମ୍ ହେଉନି ପାଠ ବାଟରେ ଗୀତ ବାଟରେ ନିର୍ବାଚନ ପାଇଁ ଆମର ଯେଉଁ ସବୁ ଲିରିକ୍ସ ବି ଲେଖା ହେଉଛି ସେ ସବୁ ସମ୍ପୂର୍ଣ୍ଣ ନୂଆ ତାପରେ ତାକୁ ଗାଇବା ବି ଟିକେ କଷ୍ଟ ହେଉଛି କାରଣ ଲିରିକ୍ସ ଗୁଡ଼ାକ ଗୋଟେ ଗୋଟେ ଜାଗାରେ ମାନେ ରୁହେନି ଆମେ ତାକୁ ଚାଲିଛି ତ କାମ ଭଲସେ ହେଉଛି ଇଲେକ୍ସନ୍ ଗୀତ ବଢ଼ିଆସେ ଚାଲିଛି ଗୀତ ଗାଇବା ସିଙ୍ଗର୍ ଉପରେ ନିର୍ଭର କରେ କାରଣ ସିଏ ଯଦି ଯେତେ ଫିଲ୍ ନେଇକି ଗୀତ ଗାଇବ ତ ଗୀତ ସେତେ ଭଲ ହେବ ସେମିତି ନାହିଁ ଯେ ଫିଲ୍ମ କି ଇଏ ସେପଟେ ନିର୍ବାଚନ ପାଇଁ ପ୍ରିଣ୍ଟିଂ ପ୍ରେସ୍ରେ ମଧ୍ୟ କାମ ବଢ଼ିଯାଇଛି କଟକର ବିଭିନ୍ନ ପ୍ରେସ୍ମାନଙ୍କରେ ଜୋରଦାର ନିର୍ବାଚନୀ କାମ ଚାଲିଛି ବିଭିନ୍ନ ପାର୍ଟିର ପୋଷ୍ଟର ଓ ହୋର୍ଡିଂ ତିଆରି କରିବାରେ ବ୍ୟସ୍ତ ଅଛନ୍ତି ୱାର୍କର୍ମାନେ ନିର୍ବାଚନ ସମୟରେ ଦିନରାତି ଏକ କରି କାମ ଚାଲିଛି ବୋଲି କହିଛନ୍ତି ପ୍ରେସ୍ କର୍ମଚାରୀ ସାରା ଭାରତ ବର୍ଷରେ ଓଡ଼ିଶା ବି ତା ଦେହରୁ ବାଦ ପଡ଼ିନି ଆଉ କଟକ ତ ମୁଖ୍ୟ ପେଣ୍ଠସ୍ଥଳୀ ଏଇ ଗ୍ରାଫିକ୍ସ ୟୁନିଟ୍ର ଆଉ ଏଠି ବହୁତ ପ୍ରକାର ପ୍ରାର୍ଥୀମାନେ ନିର୍ଭର କରନ୍ତି ଯେ ଏଠୁ ଭଲ ଡିଜାଇନ୍ ପାଇବା ପାଇଁ ଖାସ୍ କରି ସେଥିପାଇଁ କଟକରେ ବହୁତ ଭିଡ଼ ଜମେ ପ୍ରାଇସ୍ ତ ଆମର ରିଜନେବୁଲ୍ ପ୍ରାଇସ୍ ରହେ ଯେମିତି କଷ୍ଟମର ସାଟିସ୍ଫାକ୍ସନ୍ ପାଇବ ସ୍କୋୟାର ଫୁଟ୍ଟା 10 ଟଙ୍କାରୁ ଆରମ୍ଭ ଅଛି 25 ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କ୍ୱାଲିଟିର ଅଛି ସେଥିପାଇଁ ଯିଏ ଯେଉଁଟା ପସନ୍ଦ କରେ ସେଭଳି ସେ ନିଅନ୍ତି ସାଧାରଣ ଜନତାଙ୍କ ନିକଟରେ ପହଞ୍ଚିବାର ସହଜ ମାଧ୍ୟମ ହେଉଛି ଗୀତ ତେଣୁ ଗୀତରେ ଗୀତରେ ହୁଏ ନିର୍ବାଚନୀ ପ୍ରଚାର ବିଭିନ୍ନ ଗୀତକୁ ମିକ୍ସ କରି ତିଆରି ହେଉଛି ବିଭିନ୍ନ ଦଳ ପାଇଁ ପ୍ରଚାର ଗୀତ ଏଥିପାଇଁ ଉଭୟ ରେକର୍ଡିଂ ଷ୍ଟୁଡିଓ ଏବଂ ପ୍ରିଣ୍ଟିଂ ପ୍ରେସ୍ରେ କାମ ଆଗେଇ ଚାଲିଛି ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦ ମହାପାତ୍ରଙ୍କ ସହ ମାଧୁରୀ ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।